ଓଡ଼ିଆ ଲୋକ କାହାଣୀର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଚମ୍ପି ଚୋରି ଦାସୀର କଥା। ଗୋଟିଏ ରଜାଟିଏ ଥିଲା। ତାର ଚମ୍ପା ଦେଇ ନାଁରେ ଗୋଟେ ଝିଅ ଥିଲା। ଝିଅଟି ବଡ଼ ହେବାରୁ ତା ପାଇଁ ବର ଘର ଲାଗିଲା। ବରର ନାମ ଥିଲା ଷୋଳସିଙ୍ଗା ମହାରାଜ। ରଜା ଝିଅ ତ ସେ କ'ଣ ଜାଣନ୍ତି? ଝିଅ ମନେ ମନେ ଭାବିଲା, ସେ ବରର କ'ଣ ସତରେ 16ଟା ଶିଙ୍ଗ ଅଛି? ନହେଲେ ଷୋଳସିଙ୍ଗା ମହାରାଜ କାହିଁକି ନା ହେଇଥାନ୍ତା? ମନେ ମନେ ବଡ଼ ଭାବନାରେ ରହିଲା। ବିଭାଘର ପାଖେଇ ଆସିଲା। ବର ଆସି ଅଧା ବାଟରେ ହେଲେଣି ଚମ୍ପା ଦେଇ ମନ ବଡ଼ ଛଟପଟ ହେଲା। ସତରେ ତାର କ'ଣ 16ଟା ଶିଙ୍ଗ ଅଛି ନା କ'ଣ? ତେଣୁ ସେ କ'ଣ କଲା ନା, ତାର ଗୋଟେ ସମବୟସ୍କ ଦାସୀ ଥିଲା। ତା ନାମ ଥିଲା ଚମ୍ପି ଚୋରି। ତାକୁ କହିଲା, ଯା ତୁ ବରକୁ ଦେଖି ଆସିବୁ ତା ଶିଙ୍ଗ ସବୁ କିପରି। ଚମ୍ପା ଚୋରି ବରକୁ ଦେଖି ଆସିଲା। ମିଛରେ ଆସି କହିଲା, ଶିଙ୍ଗ ଗୁଡ଼ାକ କି ଅବର୍ଜିଆ ହେଇଛି। କୋଉ ଶିଙ୍ଗରେ କନା ଧଡ଼ି ଗୁଡ଼ା ହୋଇଛି, କୋଉ ଶିଙ୍ଗରେ ଅଡ଼ୁଆ ବାଳ ଗୁଡ଼ିଆ ହୋଇଛି, କୋଉ ଶିଙ୍ଗ ଲଡ଼ ଲଡ଼ ହେଉଛି। ଏହିପରି କହି ଚମ୍ପା ଦେଇ ମନରେ ଆଗଠୁ ବେଶୀ ଭୟ ଜାତ କରାଇଦେଲା। ଚମ୍ପି ଦେଇ ଚମ୍ପି ଚୋରିକୁ କହିଲା, ମୁଁ ତାକୁ ବିଭା ହେବି ନାହିଁ, ତୁ ତାକୁ ବିଭା ହୋ। ମୁଁ ପଛକେ ତୋର ଦାସୀ ହୋଇ ରହିବି, ମୁଁ କିନ୍ତୁ ତାକୁ ବିଭା ହେବି ନାହିଁ। ଚମ୍ପି ଚୋରି ଚମ୍ପା ଦେଇ ସଜଯାକ ଲଗାଇ କନ୍ୟା ସାଜିଲା ଓ ଚମ୍ପା ଦେଇ ଚମ୍ପି ଚୋରିର ସଜଯାକ ଲଗାଇ ଦାସୀ ବେଶ ହେଲା। ବିଭାଘର ହେଲା। ଚମ୍ପି ଚୋରି ଷୋଳସିଙ୍ଗା ମହାରାଜକୁ ବିଭା ହେଲା। ଚମ୍ପା ଦେଇ ତା ସାଙ୍ଗରେ ଦାସୀ ହେଇଗଲା। ଚମ୍ପା ଦେଇ ଯେତେବେଳେ ଜାଣିପାରିଲା ଯେ ଚମ୍ପି ଚୋରି ତାକୁ ମିଛ କହି ଅତି ସୁନ୍ଦର ଷୋଳସିଙ୍ଗା ରାଜାକୁ ବିଭା ହେଲା, ତା ମନରେ ଅତି କଷ୍ଟ ହେଲା। ଷୋଳସିଙ୍ଗା ରଜାର ଆଉ କେହି ନାହାନ୍ତି। ଚମ୍ପି ଚୋରି ରନ୍ଧାବଢ଼ା କରେ, ରଜାକୁ ଖାଇବାକୁ ଦିଏ, ନିଜେ ଖାଏ ଆଉ ଚମ୍ପା ଦେଇକି ଖାଇବାକୁ ଦିଏ। ଚମ୍ପା ଦେଇ ଦାସୀ ହାତ ରନ୍ଧା ଖାଏ ନାହିଁ, ନଈ କୂଳକୁ ନେଇ ଫୋପାଡ଼ି ଦିଏ। କହେ, ଛି ଛି କାଉ, ଚମ୍ପି ଚୋରି ହାତରେ କି ଚମ୍ପା ଦେଇ ଖାଉ, କେହି ନ ଖାଉ, ସେ ତ ବନ୍ଧ ହେଇଥାଉ। ଏହିପରି ସବୁଦିନ କରେ। ସେ ନଈ କୂଳରେ ଗୋଟେ ଧୋବା ଲୁଗା କାଚୁଥାଏ। ସେ ରାଜାଙ୍କ ଧୋବା। ଏହା ସେ ପ୍ରତିଦିନ ଦେଖେ। ଦିନେ ଯାଇ ରାଜାଙ୍କୁ କହିଲା, ମଣିମା ମଣିମା, ଗୋଟେ କଥା କହିବାକୁ ଭାରି ଭୟ ଲାଗୁଛି। ରଜା କହିଲା, ଆରେ କିଛି ଭୟ ନାହିଁ, କହ। ଧୋବା କହିଲା, ମଣିମାଙ୍କ ଉଆସରୁ କିଏ ଗୋଟେ ପ୍ରତିଦିନ କୂଳକୁ ଯାଏ ଆଉ ଭାତ ନଈ କୂଳେ କୁଢ଼ାଇ ଦିଏ। କହେ, ଛି ଛି କାଉ, ଚମ୍ପି ଚୋରି ହାତରେ କି ଚମ୍ପା ଦେଇ ଖାଉ, କେହି ନ ଖାଉ, ସେ ତ ବନ୍ଧ ହେଇଥାଉ। ରଜା ନିଜେ ଏକଥା ଦେଖିବାକୁ ଦିନେ ଲୁଚି ରହିଲେ। ଦେଖିଲେ କ'ଣ ନା, ଦାସୀ ଭାତ ଗୁଡ଼ାକ କୁଢ଼ାଇ ଦେଇ ଏପରି କହୁଛି। ହଠାତ୍ ବାହାରି ପଡ଼ି ଦାସୀକୁ ଏ କଥା ମାନଙ୍କର କାରଣ ପଚାରିଲେ। ଚମ୍ପା ଦେଇ ନାଇଁ ନାଇଁ ହେଉଥାଏ। ଶେଷରେ ରଜା ଜିଗର କରିବାରୁ ସବୁ କଥା ମୂଳରୁ ଶେଷ ପର୍ଯ୍ୟନ୍ତ କହିଗଲା। ରଜା ଘରକୁ ଗଲେ, ଗୋଟାଏ ଟୋପର ଖୋଳାଇଲେ। ଚମ୍ପି ଚୋରିକୁ ଡକାଇ ପଚାରିଲେ, ଏଥିରେ କେତେ ଧାନ ସମ୍ଭାଳିବ? ଏ ଆଉ କେତେ କଥା ଜାଣିଛି କି? ନଈ ପୋଡ଼ିକୁ ଯେତେବେଳେ ଖଣିକୁ ଅନେଇଲା, ରଜା ତାକୁ ଖଣି ଭିତରକୁ ପେଲି ଦେଲେ। ତଳ କଣ୍ଟା ଉପର କଣ୍ଟା ପକାଇଦେଲେ, ମାଟି ଛାଟିଦେଲେ। ଚମ୍ପା ଦେଇକି ପାଟରାଣୀ କଲେ, ଘର ଦୁଆର କଲେ, ସୁଖରେ ରହିଲେ। ମୁଁ ଗଲାରୁ କଥା କହିଲେ ନାହିଁ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା।